प्रिय माने प्रभु जीशुଙ୍କ नामରେ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। କ'ଣ ଭଲ ଅଛନ୍ତି? ଏହି ସ୍ଥାନକୁ ଦେଖୁଛନ୍ତି ନା? କେତେ ଉତ୍ତମ ଅଛି। ଏହା ପ୍ରାର୍ଥନା କରିବାର ଏକ ବଗିଚା ଅଟେ। ଆପଣ ଜାଣନ୍ତି, ଏହି ବଗିଚାକୁ ଆମେ ଏଥିପାଇଁ ପ୍ରସ୍ତୁତ କରିଅଛୁ ୱାର୍କିଂ ୱିଥ୍ ଗଡ୍, ଅର୍ଥାତ୍ ଈଶ୍ୱରଙ୍କ ସହିତ ଚାଲିବା। ପ୍ରଭୁଙ୍କ ଉପସ୍ଥିତିରେ ରହିବା ନିମନ୍ତେ ଆମେମାନେ ପ୍ରସ୍ତୁତ କଲୁ। ଏଠାରୁ କଥା ହେବା ନିମନ୍ତେ ମୁଁ ଆନନ୍ଦିତ ଅଟେ। ଏଠାକୁ ଆସିବା ପରେ ଈଶ୍ୱରଙ୍କ ସାନ୍ନିଧ୍ୟ ମୁଁ ଅନୁଭବ କଲି। ଏଠାକୁ ପ୍ରାର୍ଥନା ଭବନରେ ଆମ୍ଭେମାନେ ଆସି ତାଙ୍କ ସହ କଥା ହୋଇପାରୁ। ଏଠାରେ ସର୍ବଦା ପ୍ରାର୍ଥନା କରାଯାଏ ଏବଂ ପ୍ରାର୍ଥନା ସଭା ମଧ୍ୟ ହୋଇଥାଏ। ଏଣୁ ଏଠାରେ ନିତ୍ୟ ତାଙ୍କ ଉପସ୍ଥିତି ଥାଏ। ଯେଉଁଠାରେ ସ୍ତୁତି ଏବଂ ପ୍ରାର୍ଥନା କରାଯାଏ ସେଠାରେ ସର୍ବଦା ଈଶ୍ୱରଙ୍କ ଉପସ୍ଥିତି ଥାଏ। ଏଣୁ ମୁଁ ଆପଣମାନଙ୍କୁ କୁହେ, ସର୍ବଦା ଗୃହରେ ପ୍ରାର୍ଥନା ରହିବା ଆବଶ୍ୟକ। ଆଜି ଏକ ବିଶେଷ ଦିନ ଅଟେ। ମାସର ପ୍ରଥମ ଦିନ, ଏକ ନୂତନ ମାସର ପ୍ରଥମ ଦିନରେ ଆମ୍ଭେମାନେ ଆସିଛୁ। ଆଜି ଆପଣମାନେ ଏହା ଚାହାନ୍ତି ନା ପରମେଶ୍ୱର ମୋ ପାଇଁ କ'ଣ ପ୍ରତିଜ୍ଞା ରଖିଛନ୍ତି? ମୁଁ ଆପଣ ଜୀବନରେ ଅନେକଙ୍କୁ ଜାଣିଅଛି ଯେଉଁମାନେ ପରମେଶ୍ୱରଙ୍କ ଆଡ଼ୁ ପ୍ରତିଦିନ ଆଜ୍ଞାକୁ ପ୍ରାପ୍ତ କରି ପ୍ରାର୍ଥନା କରି ଆଗକୁ ବୃଦ୍ଧି ପାଆନ୍ତି। ଯେଉଁ ଆଡ଼େ ମଧ୍ୟ ଯାଆନ୍ତି କୁହନ୍ତି ପରମେଶ୍ୱରଙ୍କ ଠାରୁ ବାକ୍ୟ ପ୍ରାପ୍ତ ହୋଇ ଆଉ ବାକ୍ୟ ପ୍ରାପ୍ତ ହେଲା ଉତ୍ତାରେ ଆମ୍ଭେମାନେ କାର୍ଯ୍ୟ କରିଥାଉ। ଏଣୁ କାର୍ଯ୍ୟକ୍ରମ ରଖିଅଛୁ। ଆଜି ପରମେଶ୍ୱର ଆମ୍ଭମାନଙ୍କ ପାଇଁ କ'ଣ ପ୍ରତିଜ୍ଞା କରିଛନ୍ତି? ଜିସାୟ 54:4 ପଦରେ, ଭୟ କର ନାହିଁ, କାରଣ ତୁମ୍ଭେ ଲଜ୍ଜିତ ହେବ ନାହିଁ। ପ୍ରଭୁ କହନ୍ତି, ମୋ ପୁଅ ମୋ ଝିଅ, ତୁମ୍ଭେ ଭୟ କର ନାହିଁ, ତୁମ୍ଭେ ଲଜ୍ଜିତ ହେବ ନାହିଁ। ପରିସ୍ଥିତିକୁ ଅନାଇଲେ ବହୁତ ଭୟ ଲାଗିଥାଏ। ଯେଉଁମାନେ ପ୍ରତିଜ୍ଞା କରିଛନ୍ତି ବର୍ତ୍ତମାନ ସେମାନେ ପାଶୋରି ଯାଇଛନ୍ତି। ଯେଉଁମାନେ କହିଲେ ମୁଁ ସାହାଯ୍ୟ କରିବି, ସେମାନଙ୍କ ଦ୍ୱାର ମଧ୍ୟ ବନ୍ଦ ହୋଇଛି। ମୁଁ କ'ଣ କରିବି? ମୁଁ ଭାବିଲି ଏହି କାର୍ଯ୍ୟରେ ମୁଁ କୃତକାର୍ଯ୍ୟ ହେବି, ଲାଗୁଛି ମୁଁ ହୋଇପାରିବି ନାହିଁ। ସମସ୍ତଙ୍କ ସମ୍ମୁଖରେ ହୁଏତ ମୁଣ୍ଡ ନତ କରିବାକୁ ପଡ଼ିପାରେ। ଏପରି ପରିସ୍ଥିତିରେ ଅଛନ୍ତି ନା? କିନ୍ତୁ ଈଶ୍ୱରଙ୍କ ପ୍ରତିଜ୍ଞା ଏହା ଅଟେ, ତୁମ୍ଭେ ଭୟ କର ନାହିଁ, ତୁମ୍ଭେ କେବେ ମଧ୍ୟ ଲଜ୍ଜିତ ହେବେ ନାହିଁ। ପରିସ୍ଥିତିରୁ ଲାଗେ ଆମେ ଲଜ୍ଜିତ ହୋଇପାରିବା, କିନ୍ତୁ ପ୍ରଭୁ ଆମ ସହବର୍ତ୍ତୀ। ସେ କୁହନ୍ତି, ମୋ ପୁଅ ମୋ ଝିଅ, ଆମ୍ଭେ ତୁମ୍ଭ ସହିତ ଅଛୁ। କେବେ ମଧ୍ୟ ଆମ୍ଭେ ତୁମ୍ଭକୁ ଲଜ୍ଜିତ ହେବାକୁ ଦେବା ନାହିଁ। ତୁମ୍ଭେ ଭୟ କର ନାହିଁ। ଆମମାନଙ୍କ ଈଶ୍ୱର ବିଶ୍ୱସ୍ତ ଯୋଗ୍ୟ ଈଶ୍ୱର ଅଟନ୍ତି। ଈଶ୍ୱରଙ୍କ ଭବନ ନିର୍ମାଣ କରିବା ପୂର୍ବରୁ କମ୍ ସେ କମ୍ 40 ବର୍ଷ ପୁରୁଣା କଥା କହିବାକୁ ଚାହେଁ। ପରମେଶ୍ୱର ଏପରି ଆଜ୍ଞା ଦେଲେ, ଏହି ଭବନ ନିର୍ମାଣ କର। କିନ୍ତୁ ସେହି ବର୍ଷରେ ଧର୍ମର ଉଗ୍ରବାଦୀମାନେ ଆମ୍ଭମାନଙ୍କ ବିପକ୍ଷରେ ଆସିଲେ। ସ୍ଥାନୀୟ ଲୋକମାନେ ମଧ୍ୟ କେହି ଆସିଲେ ନାହିଁ। ଗ୍ରାମରେ ସମସ୍ତେ ଆମ ଅତି ନିକଟବର୍ତ୍ତୀ, ପରସ୍ପର ଭାଇଚାରା ଭାବେ ରହୁ। କିନ୍ତୁ କନ୍ୟାକୁମାରୀ ଠାରୁ କିଛି ଲୋକମାନେ ଏହି କଥାର ବିରୁଦ୍ଧାଚାରୀ ହୋଇ ଆସିଲେ। କାରଣ ସ୍ଥାନୀୟରେ ଏକ ଧନବାନ ବ୍ୟକ୍ତି ଥିଲେ, ସେ ମଧ୍ୟ ଆମ ବିପକ୍ଷ ଥିଲେ। କାରଣ ସେ କହିଲେ, ଏଠାରେ ଈଶ୍ୱରଙ୍କ ଭବନ ନିର୍ମାଣ କରିବାକୁ ଆମ୍ଭେମାନେ କୌଣସି ପ୍ରକାରେ ତୁମ୍ଭକୁ ଦେବୁ ନାହିଁ। ଆମମାନଙ୍କ ପ୍ରତିକୂଳରେ ସେ ସମସ୍ତେ ଠିଆ ହେଲେ। ଆମମାନଙ୍କ ବିପକ୍ଷରେ ସେମାନେ ଆସିଲେ। ସେହି ବ୍ୟକ୍ତି ଜଣକ ଅତିଶୟ ଧନବାନ ହୋଇଥିବାରୁ ଟଙ୍କାର ବଳରେ ଆମ ସେବା କାର୍ଯ୍ୟ ରଖିବାକୁ ଚେଷ୍ଟା କଲେ। ସେହି କାରଣରୁ ଅନେକ ଆମମାନଙ୍କୁ ଏନକ୍ୱାରି କରାଗଲା। ପୋଲିସ ଆସିଲେ, ସରକାରୀ ଅଫିସରମାନେ ଘରକୁ ଆସିଲେ ଆଉ କହିବାକୁ ଲାଗିଲେ, ଆଉ ଏପଟେ ସେପଟେ କଥା କହିଲେ। ଏ ଅନୁଭୂତି ଆଗରୁ ଜମା ନଥିଲା। ଏପରିକି ଖ୍ରୀଷ୍ଟିଆନ ଏକ ଓକିଲ ମଧ୍ୟ ଆସିଲେ, କହିଲେ ଏଠାରେ କରନ୍ତୁ ନାହିଁ, ଭଲ ହେବ ଆପଣମାନେ ଅନ୍ୟ ଏକ ସ୍ଥାନ ଦେଖି ସେଠାରେ ନିର୍ମାଣ କରନ୍ତୁ। ମୁଁ କହିଲି, ଏହା ଈଶ୍ୱରଙ୍କ କାର୍ଯ୍ୟ ଅଟେ। ଯଦି କରିବି ନାହିଁ ତେବେ ଈଶ୍ୱରଙ୍କ ନାମ ଅପମାନିତ ହେବ। ପରମେଶ୍ୱରଙ୍କ ଗୃହ ଅଟେ, ସେ ଏହା କହିଛନ୍ତି। ଏହାକୁ କରିବା ଈଶ୍ୱରଙ୍କ ନିମନ୍ତେ ଗୌରବର କଥା ଅଟେ। ଆମେ କେବେ ଲଜ୍ଜିତ ହେବୁ ନାହିଁ। ଏହା ଈଶ୍ୱରଙ୍କ କାର୍ଯ୍ୟ ଅଟେ। ମୁଁ ତାହାଙ୍କ ପଦ ତଳେ ପ୍ରାର୍ଥନା କଲି। ପରମେଶ୍ୱର କହିଲେ, ଆମ୍ଭେ କେବେ ଲଜ୍ଜିତ ହେବାକୁ ତୁମ୍ଭକୁ ଦେବୁ ନାହିଁ। ଆମ୍ଭେ ଏହି କାର୍ଯ୍ୟ ସମ୍ପନ୍ନ କରିବୁ। 1 ବର୍ଷ ଯାଏ ସେମାନେ କାର୍ଯ୍ୟ ରଖିଲେ। ତତ୍ପରେ ଈଶ୍ୱର କହିଲେ, କାର୍ଯ୍ୟ ଆରମ୍ଭ କରନ୍ତୁ, ଆମ୍ଭେ ତାହା ଦେଖିବା। ଭବନ କରିବା ଆରମ୍ଭ କଲୁ। ପରମେଶ୍ୱର ତାହା କରିଲେ ଆଉ ତାହାଙ୍କ ହସ୍ତରେ ତାହା ଅର୍ପଣ କଲୁ। ସେ ଲଜ୍ଜିତ ହେବାକୁ ଦେଇନାହାନ୍ତି। ଅନେକ କହିଲେ, ଏହା ଅସମ୍ଭବ, ଏଠାରେ ନିର୍ମାଣ କରାଯାଇ ନପାରେ।
ଆପଣଙ୍କୁ ମଧ୍ୟ ଅନେକେ ଏପରି କହିବେ, ତୁମ କାର୍ଯ୍ୟ ଶେଷ ହୋଇଯିବ, ତୁମ ବ୍ୟାପାର ବନ୍ଦ ହୋଇଯିବ, ତୁମେ ଆଉ କିଛି ମଧ୍ୟ କରିପାରିବ ନାହିଁ, ପରିସ୍ଥିତି ଠିକ୍ ନାହିଁ, ଏପରି ହିଁ ଲୋକେ ତୁମ୍ଭକୁ କହନ୍ତି ନା? କିନ୍ତୁ ଈଶ୍ୱର କହିଲେ, ଆମ୍ଭେ ଲଜ୍ଜିତ ହେବାକୁ ତୁମ୍ଭକୁ ଦେବା ନାହିଁ। ଏ ଯାଏ ସାମ୍ନା କରିଥିବା ସମସ୍ତ ବିଷୟ ପରିବର୍ତ୍ତନ ହେବ। ଏହି ମାସରେ ପରମେଶ୍ୱର ଅଦ୍ଭୁତ କାର୍ଯ୍ୟ କରିବେ। ଲଜ୍ଜିତ ହେବାକୁ ଦେବେ ନାହିଁ। ଶୈତାନ ଯେ ସକଳ କାର୍ଯ୍ୟ ନେଇ ଆପଣଙ୍କ ପ୍ରତିକୂଳରେ ଅଛି, ସମସ୍ତ ବିଷୟ ସେ ପରିବର୍ତ୍ତନ କରିବେ। ପରମେଶ୍ୱର କହନ୍ତି, ଭୟ କର ନାହିଁ, ବିଶ୍ୱାସ କର। ହେ ପରମେଶ୍ୱର, ତୁମ୍ଭ ପ୍ରତିଜ୍ଞା ଏପରି, ଆମ୍ଭେ ତୁମ୍ଭ ସଙ୍ଗରେ ରହିବା, ତୁମ୍ଭକୁ ଲଜ୍ଜିତ ହେବାକୁ ଦେବା ନାହିଁ। ହେ ପ୍ରଭୁ, ତୁମ୍ଭେ ଲଜ୍ଜିତ ହେବାକୁ ମୋତେ ଦେବ ନାହିଁ। ମୋ କାର୍ଯ୍ୟକୁ ତୁମ୍ଭେ ଆଶ୍ଚର୍ଯ୍ୟରେ ପରିଣତ କରିବାକୁ ଯାଉଅଛ। ମୁଁ ବିଶ୍ୱାସ କରୁଅଛି ଏହି ମାସର ସମସ୍ତ ପ୍ରତିକୂଳ ପରିସ୍ଥିତି ପରିବର୍ତ୍ତନ ହେବ। ତୁମେ ଆଶ୍ଚର୍ଯ୍ୟ କ୍ରିୟା କରିବ। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍, ଆମେନ୍।